ଦେଖନ୍ତୁ ରୂପାଟି କ'ଣ କରୁଛନ୍ତି? ସକାଳୁ ସକାଳୁ ଉଠିକି ମୁଢ଼ି ଭିଜଉଛନ୍ତି। ନା ଚିକେନ ଖାଇବି, ବାସି ଚିକେନ ଖାଇବିନି। ମୁଢ଼ି ଫୁଡ଼ି ପୁରା ରେଡ଼ି ହେଇଛି ଖାଇବା ପାଇଁ। ଜବରଦସ୍ତ। ଆପଣ ଦେଖିପାରୁଥିବେ ଆଜି କେତେ ଜୋର କୁହୁଡ଼ି ଅଛି, ପ୍ରବଳ ଜୋର। ଓହୋ ଶୀତ ଲାଗୁଛି, ଶୀତ ବହୁତ ଜୋର। କୁହୁଡ଼ି ଏତେ ଜୋର, ପୁରା ଶୀତ ଜୋର ଲାଗୁଛି। ଆଉ ଥର ଉଠୁଛି ପୁରା, କ'ଣ କରିବା, ପୁରା ବହୁତ ଜୋର ଶୀତ ଲାଗୁଛି। ଆଉ କୁହୁଡ଼ି ପ୍ରବଳ ମାତ୍ରାରେ ଅଛି। ଆପଣ ଚାଲନ୍ତୁ ଦେଖେଇ ଦେଉଛି କୁହୁଡ଼ି କେତେ ଜୋର ଅଛି ଯେ ବହୁତ ଜୋର ଥଣ୍ଡା ଲାଗୁଛି। ଟିକେ ସକାଳୁ ଉଠି ଗାଧୋଇ ପଡ଼ିଲେ ପୁରା ବହୁତ ଜୋର ଥଣ୍ଡା ଲାଗୁଛି। ଚାଲନ୍ତୁ ଦେଖିବା କୁହୁଡ଼ି କେତେ ଜୋର କୁହୁଡ଼ି ପଡ଼ିଛି। ଏଇଟା ନୂଆ ଘର ତିଆରି ହେଇଛି, ରୋଷେଇ ଘର। ଆଉ ଯେଉଁ ମାନେ ବିଛା ଚାଲିଛି, ଚୁଲି ନିପା ଚାଲିଛି। ଆମର କାଲି ଯେଉଁ ଘର ସବୁ ଛିଆ ହେଇଯାଇଛି, ଏଇଟା ଗୋଟେ ନୂଆ ଘର ତିଆରି ହେଲା। ଦେଖନ୍ତୁ କେତେ ଜୋର କୁହୁଡ଼ି, ପୁରା ଅନ୍ଧାର ହେଇଛି। ପୁରା କୁହୁଡ଼ିରେ ଅନ୍ଧାର ହେଇଛି। ଦେଖନ୍ତୁ, ଆଉ ଦେଖିପାରୁଥିବେ ଅନ୍ଧାର ପୁରା ହେଇଛି ସବୁଆଡ଼େ, ସବୁ ଦୃଶ୍ୟରେ ଅନ୍ଧାର। ଆଉ ରୂପା ଉଠି ଆସି ଡାକୁଛନ୍ତି ଖାଇବା ପାଇଁ। ଆଉ ଖାଇଦେବା ଟିକେ। ଦେଖିଲେ ଏଠି ଆମର ବଡ଼ ଚୁଲି ଅଛି ଏଠି ଗୋଟେ, ଆଉ ଏଠି ନିପା ଚାଲିଛି ଚୁଲି। ଆମର ଇଏ ଶିଳି ପତା ଏସବୁ ହେଉଛି। ଆମର ଗୋଟେ ଛୋଟ ହାଣ୍ଡି, ପାଣି ଗରମ ହେଉଛି। ରୂପା ଆସନ୍ତି ଖାଇବାକୁ, ଯିବା ଖାଇଦେବା। ଏଇଟା ଖାଇଦିଏ, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ କ'ଣ ଖାଇବି? ମୁଢ଼ି, କ୍ଷୀର ପଡ଼ିଛି ନା? କ୍ଷୀର ପଡ଼ିନି, ମୁଢ଼ି ବିସ୍କୁଟ ଖାଇଦେବା। ଚିକେନ ଖାଇବିନି, ବାସି ଚିକେନ ମୁଁ ଖାଏନି। ରହୁଛି, ପରେ କଥା ହେବା।